ବିଚାରାଟା ଚାଲି ଚାଲି ଆସୁଥିଲା ନାଚିବାକୁ ଷ୍ଟାର୍ଟ କରିଦେଲେ। हेलो हाय नमस्कार ମୁଁ କୁଣାଲ ଆପଣମାନଙ୍କୁ ପୁଣି ଥରେ ନେଇ ଆସିଛି ମୋ ୟୁଟ୍ୟୁବ ଚ୍ୟାନେଲ ଫୁଲ ବୋବାଲ ଓଡ଼ିଆ ଟକ। ଗାଇସ୍ ଆଜିକା ତାରିଖ ହେଉଛି 3 ଜାନୁଆରୀ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର। ମୁଁ ବି ବହୁତ ଭଲରେ ଅଛି, ସମସ୍ତେ ଭଲରେ ଥାନ୍ତୁ। ତ ଆଜି ବୁଲାବୁଲି କରିବୁ, ଯେହେତୁ ଆଜି ସକାଳୁ ମୋ ଫ୍ରେଣ୍ଡ ମତେ କଲ୍ କରିଛି, ମୁଁ ତାକୁ ଫାର୍ଷ୍ଟ ପିକ୍ କରିବି। ଭିଡ଼ିଓ ଦେଖିକି ଆମକୁ କମେଣ୍ଟ କରନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ସକାଳୁ ସକାଳୁ ଏଜ ୟୁଜୁଆଲ ମୁଁ ମୋ ଗାଡିକୁ ସଫା କରି ସାଙ୍ଗକୁ ପିକ୍ କରିବାକୁ ମୁଁ ବାହାରୁ ହେଇଥିଲି। ତାପରେ ମୋ ସହିତ ହେଲା ଏଇଆ ये कहाँ फंस गया भाई मैं। ବାବା ଲୋକି ମାଡ। ସକାଳୁ ସକାଳୁ ଏତେ ମାଡ ଦେଖି ମୁଁ ଡାଇରେକ୍ଟଲି ଚାଲି ମୋ ସାଙ୍ଗକୁ ପିକ୍ କରିବା ପାଇଁ। ବିଚାରାଟା ଚାଲି ଚାଲି ଆସୁଥିଲା। ପରେ ଆମେ ଦୁହେଁ ମିଶି ଡାଇରେକ୍ଟଲି ଚାଲୁ ହରିହର ଟି ସପ୍, ଯୋଉଟା କି ଗଡଗଡିଆ ବାଲେଶ୍ୱର ଛକରେ ଅଛି, ଯୋଉଠି ଗରମ ଗରମ ଚା ର ଚୁସ୍କି ଆଉ କିଛି କ୍ଲିପ୍ସ ଆପଣମାନଙ୍କ ପାଇଁ ଆମେ ନେଇଥିଲୁ। ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ମୁଁ ଆଉ ମୋ ସାଙ୍ଗ ଚା ପିଇବା ପାଇଁ। ଚା ପି ସାରି ଆମେ ଡାଇରେକ୍ଟଲି ଚାଲୁ ମାର୍କେଟ ର ଗୋଟେ ରାଉଣ୍ଡ ମାରିବା ପାଇଁ। ମାର୍କେଟ ବୁଲି ସାରି ଆମେ ଡାଇରେକ୍ଟଲି ଗଲୁ ସିଦ୍ଧିବିନାୟକ ମନ୍ଦିର। ସିଦ୍ଧିବିନାୟକକୁ ଆମେ ମୁଣ୍ଡିଆ ମାରି ଗଲୁ। ତାପରେ ଆମେ ସିନେମା ଛକ ଦେଇ ଯାଉ ହେଇଥିଲୁ। ସଡନଲି ମୋ ମାଇଣ୍ଡ ରେ ଆସିଲା ମୋ ଗାଡିରେ ଥିଲା ତେଲ ଟିକେ କମ, ତ ପେଟ୍ରୋଲ ପକେଇ ଗାଡିରେ ଆମେ ବାହାରିଲୁ ଯିବାକୁ ଚାନ୍ଦିପୁର ସି ବିଚ୍। ଏଜ ନ୍ୟୁ ଇୟର ରେ ପିକନିକ ପାଇଁ ବହୁତ ହି ଗହଳି ହୁଏ, ସୋ ଆମେ ବି ଚାଲିଲୁ ବୁଲିବାକୁ ଚାନ୍ଦିପୁର ସି ବିଚ୍। ଆମକୁ around 25 to 30 ମିନିଟ୍ସ ଲାଗିଲା ପହଞ୍ଚିବା। तो फाइनली गाइस ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଚାନ୍ଦିପୁର ବାଲେଶ୍ୱରରେ। ମୁଁ ଆଉ ମୋ ସାଙ୍ଗ ୟଶ ଆସିଛୁ ଆଜି ଚାନ୍ଦିପୁର। ସରପ୍ରାଇଜ ଟ୍ରିପ୍ ଥିଲା, ତ ହଠାତ୍ ପ୍ଲାନ୍ କରିକି ଆଜି ଆମେ ଆସିକି ପହଞ୍ଚୁ। ଆପଣଙ୍କ ପାଇଁ ବହୁତ ଭଲ ଭଲ ଚାନ୍ଦିପୁର କ୍ଲିପ ସେୟାର କରିବୁ। इज लेट होतला घर को जीवाकू बुलाबुली सारी गाड़ी पाखକୁ गल। पिकनिक ର ସାଉଣ୍ଡ ଶୁଣି ମୋ ଫ୍ରେଣ୍ଡ କୁ ନାଚିବାକୁ ମୁଡ ହେଲା, ତ ମୁଁ ବି ତାକୁ କମ୍ପାନୀ ଦେଇ ନାଚିବାକୁ ଷ୍ଟାର୍ଟ କରିଦେଲି। ଆଉ ଆମେ ଦୁଇ ଜଣ ମିଶି ପ୍ରିସିୟସ୍ ଟାଇମ ସ୍ପେଣ୍ଡ କଲୁ। ଇଜ ଏବେ ଟାଇମ ହେଇଯାଇଥିଲା ଘରକୁ ଯିବାକୁ। ମୁଁ ମୋ ସାଙ୍ଗକୁ ଗାଡିରେ ବସେଇ ଚାଲିଲି ଘରକୁ। ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଲା ମୋ ଚ୍ୟାନେଲ ଫୁଲ ବୋବାଲ ଓଡ଼ିଆ ଟକାକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।